ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଦେଇଥିବେ ଆଜି ଆମେ କେଉଁ କେଉଁ ୱାର୍କସିଟ୍ କରିବା ଲାଗି ଯାଉଛେ। ଠିକ୍ ଅଛି, ବିନା ଟାଇମ୍ ୱେଷ୍ଟ କରିକି ଚାଲ ଭିଡ଼ିଓ ଆରମ୍ଭ କରିବା। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା। ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ହିନ୍ଦୀ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, ଆପଣଙ୍କ ସ୍କ୍ରିନ୍ର ସାମ୍ନା ସବୁ ଚାଲିଛି, ଆପଣମାନେ ଦେଖି ଲେଖିନେବେ। ମୋ ଭିଡ଼ିଓର ଶେଷ ଆପଣମାନଙ୍କୁ ମିଳୁଛି।
आपको वीडियो केमी लगे मत कमेंट बॉक्स में जणातु। मो चैनल को लाइक एंड सब्सक्राइब कर दिखाँ नुआ नुआ वीडियो देखा।